ଏହା କ୍ଲାସ୍ ନମ୍ବର 11 ଆପଣଙ୍କ ପାଇଁ ଅଟେ। ଏହା ପୂର୍ବରୁ ଅଲରେଡ଼ି ଆମେ 10ଟି କ୍ଲାସ୍ ଆପଣଙ୍କର କରିସାରିଛେ। ଆପଣ ଦେଖିଥିବେ 10ଟି କ୍ଲାସ୍ରେ ଆମେ ବହୁତ ସାରା ପାଖାପାଖି 200ଟି କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିଛେ। ଆଉ ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ ଦେଖେଇଛି ଯେ ଆପଣ କେମିତି କ୍ୱେଶ୍ଚିନ୍ସର ଆନ୍ସର୍କୁ ଦେଖୁ ଦେଖୁ କରିପାରିବେ। ସିଲାବସ୍ ଅଲରେଡ଼ି ଆମେ 51 ଟାଇମ୍ସ 51 ଥର କଭରେଜ କରିଛେ। ଆଉ ଏଇ ମାସରେ ଆଉ 2ରୁ 3 ଥର ଆମେ କଭରେଜ ଆପଣଙ୍କର କରିଦେବା। କ୍ଲାସ୍ ଆପଣଙ୍କର ସବୁଦିନ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ କ୍ଲାସ୍ ସବୁଦିନ 7ରୁ 8 ଘଣ୍ଟା କ୍ଲାସ୍ ଆପଣଙ୍କର କରାହୁଏ। ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା କ୍ଲାସ୍ ନମ୍ବର 11କୁ। ତ ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ କ'ଣ ପଚାରିଛି। ପଚାରିଛି ଯେ କିଏ ସମସ୍ତଙ୍କୁ ଏକାଠି ନେବା ପାଇଁ ଚାହୁଁଥିଲେ। ମାନେ ଦେଖନ୍ତୁ ଆକ୍ଚୁଆଲି ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାଗ ଭାଗ ହେଇକି ଆପଣଙ୍କର ଥିଲା। ଯେମିତି ଆପଣଙ୍କର ମନେ ଥିବରେ 1885 ମସିହାରୁ 1906 ପର୍ଯ୍ୟନ୍ତ ଏଇ ସମୟଟାକୁ ଆମେ କ'ଣ ବୋଲି କହୁ? ମଡରେଟ୍ ବୋଲି ଆମେ କହୁ। 1906ରୁ 1916 ପର୍ଯ୍ୟନ୍ତ ୟାକୁ ଆମେ କ'ଣ ବୋଲି କହୁ? ଏକ୍ସଟ୍ରିମିଷ୍ଟ ବୋଲି ଆମେ କହୁ। ଆଉ 1916ରୁ 1945 ପର୍ଯ୍ୟନ୍ତ ଏହି ସମୟକୁ ଆମେ କ'ଣ ବୋଲି କହିଥାଉ? ଗାନ୍ଧିଆନ ଯୁଗ ବୋଲି ଆମେ କହିଥାଉ। ତ ପଚାରିଛି କିଏ ସମସ୍ତଙ୍କୁ ଏକାଠି କରିବା ପାଇଁ ଚାହୁଁଥିଲେ ଆପଣଙ୍କର? ତ ଆମେ କ'ଣ କରିଦେବା? ମହାତ୍ମା ଗାନ୍ଧୀ ଆପଣଙ୍କର ଚାହୁଁଥିଲେ। କାହିଁକିନା ଯଦି ଏକାଠି ନହେଲେ ଆପଣଙ୍କର ଇଂରେଜମାନଙ୍କୁ ପରାସ୍ତ କରାଯାଇପାରିବ ନାହିଁ। କେଉଁଠି ଏଇସବୁ ୱାର୍ଡ଼ ଗୁଡ଼ା ଆପଣଙ୍କର ମେନସନ୍ କରାହେଇଛି ରେ? SSSDR ସୋଭେରଜିଆନ, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍ ଆଉ ରିପବ୍ଲିକାନ ଏଇସବୁ ୱାର୍ଡ଼ ଗୁଡ଼ା ଆମର କେଉଁଠି ଆପଣଙ୍କର ମେନସନ୍ କରାହେଇଛି? ବା ସୋଲ୍ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କାହାକୁ ଆପଣଙ୍କର କୁହାଯାଏ? ସୋଲ୍ ବୋଲି ଆମର ପ୍ରିଏମ୍ବୁଲକୁ ଆପଣଙ୍କର କୁହାଯାଏ। କାହାକୁ ଆପଣଙ୍କର କୁହାଯାଏ ରେ? ପ୍ରିଏମ୍ବୁଲକୁ ଆପଣଙ୍କର କୁହାଯାଏ। ଆଉ ଆପଣଙ୍କର ମନେ ଥିବରେ ଆଉ ସେଠି ଆହୁରି କ'ଣ କ'ଣ ୱାର୍ଡ଼ ସବୁ ମେନସନ୍ ଅଛି? ଯେମିତି ଆମର ଜଷ୍ଟିସ୍, ଲିବରେଟି, ଇକ୍ୱାଲିଟି, ଫାର୍ଟିନିଟି ଏଇସବୁ ୱାର୍ଡ଼ ଗୁଡ଼ା ମଧ୍ୟ ମେନସନ୍ ଅଛି ନା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ 5 ଇୟର୍ ପ୍ଲାନ୍ ଏଗୁଡ଼ା ଆପଣଙ୍କର କେଉଁଠୁ ଆସିଛି? USSR କିମ୍ବା ରୁଷିଆ ଆପଣଙ୍କୁ ଲେଖା ହେଇଥିବ। ଆଉ ଲିବରେଟି, ଇକ୍ୱାଲିଟି, ଫାର୍ଟିନିଟି ଏଗୁଡ଼ା ଆପଣଙ୍କର କେଉଁଠୁ ଆସିଛି? ଆମର ଫ୍ରେଞ୍ଚ ରିଭଲ୍ୟୁସନରୁ ଆପଣଙ୍କର ଆସିଅଛି। ଚଳିବ। ତାହେଲେ ଦେଖୁ ଦେଖୁ କରି ହେଉଛି କି ନାହିଁ ଆପଣ ନିହାତି ମୋତେ ଜଣେଇବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ପଚାରିଛି ବ୍ରିଟିଶ ମାନେ ଇଂରେଜମାନଙ୍କ ପାଖରୁ ଆମର କ'ଣ ଆସିଛି? ୟୁକେରୁ ଆପଣଙ୍କର କ'ଣ ଆସିଛି ରେ? ଆମେ ସବୁ ଜାଣିଛେ ନା ୟୁକେରୁ ଆପଣଙ୍କର କ'ଣ ଆସିଛି? ଦେଖନ୍ତୁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ସିଙ୍ଗିଲ୍ ସିଟିଜେନସିପ୍ ଆପଣଙ୍କୁ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ରେ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲେଖା ହେଇଥିବ। ସିଙ୍ଗିଲ୍ ସିଟିଜେନସିପ୍ ଆପଣଙ୍କୁ ଲେଖା ହେଇଥିବ। ଆଉ ୟାକୁ ହିଁ ଆମେ ଆଉ କ'ଣ ବୋଲି କହୁ ରେ? ନା ୱେଷ୍ଟ ମିନିଷ୍ଟର ବୋଲି ମଧ୍ୟ ଆମେ କହିଥାଉ। ଚଳିବ। ଆଉ ଫେଡେରାଲ ଦେଖରେ ଦେଖ ଏଇଟା এই DPSP ଆପଣଙ୍କର କେଉଁଠୁ ଆସିଛି? ଆର୍ଟିକଲ ନମ୍ବର 36ରୁ 51 ଆୟାରଲ୍ୟାଣ୍ଡରୁ ଆପଣଙ୍କର ଆସିଅଛି। ହଁ କି ନାହିଁ? ଆଉ ସେମିତି ଫେଡେରାଲ ୱିଥ୍ ଏ ଷ୍ଟ୍ରଙ୍ଗ ସେଣ୍ଟର ବା ରାଜ୍ୟର ମୁଖ୍ୟଙ୍କୁ ରାଜ୍ୟପାଳ ବୋଲି ଆପଣଙ୍କର କୁହାଯାଏ। ଏଇଟା କେଉଁଠୁ ଆସିଛି? ଆମର କାନାଡ଼ାରୁ ଆପଣଙ୍କର ଆସିଅଛି। ଦେଖୁ ଦେଖୁ କରି ସବୁଗୁଡ଼ା ଆପଣମାନେ କରିଦେଇ ପାରିବେ। 73rd ଆଉ 74th ଆପଣଙ୍କର ମନେ ଅଛି ନା ରେ? 73rd ଆଉ 74th P ଆଉ ଆପଣଙ୍କର M, 11th ଆଉ ଆପଣଙ୍କର 12 ପାର୍ଟ IX ଆଉ ପାର୍ଟ ଆପଣଙ୍କର IXA। ତାହେଲେ ପଚାରିଛି 74thରେ ଯେଉଁ ମ୍ୟୁନିସିପାଲିଟି ସମ୍ପର୍କରେ କେଉଁଠି? ନା ପାର୍ଟ IXA ଆପଣଙ୍କର ହେଇଯିବ। ଚଳିବ। ଭେରି ଗୁଡ୍ ଭେରି ଗୁଡ୍, ବହୁତ ସୁନ୍ଦର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ହ୍ୱାଟ୍ ମେକ୍ସ ସାଉଥ ଇଣ୍ଡିଆ ସମର ୱେଦର ବେଟର ଦେନ୍ ଦେଟ୍ ଅଫ୍ ନର୍ଥ ଇଣ୍ଡିଆ? ମାନେ ସାଉଥ ଇଣ୍ଡିଆର ସମରଟା ନର୍ଥ ଇଣ୍ଡିଆ ଠାରୁ ଟିକେ ଭଲ କେଉଁଥିପାଇଁ କିରେ କହିଲ? କେଉଁଥିପାଇଁ? ଦେଖନ୍ତୁ ଏମାନେ କ'ଣ ବହୁତ ଉପର ପଟେ ଅଛନ୍ତି, ସମୁଦ୍ର ଠାରୁ ଦୂର ପଟେ ଅଛନ୍ତି, ନା ତାଙ୍କର ପାଣି ଘେରିକି ରହିଛି, ନା ତାଙ୍କର ଡ୍ରାଏ କଣ୍ଟିନେଣ୍ଟାଲ କ୍ଲାଇମେଟ୍ ଯୋଗୁଁ? ତାଙ୍କର ନର୍ମାଲି ଆପଣ ଦେଖିବେ ସେପଟେ ପାଣି ପ୍ରାୟତଃ ସବୁଆଡ଼େ ପାଣି ଆପଣଙ୍କର ଘେରିକି ରହିଥାଏ। ତେଣୁ କରିକି ଠିକ୍ ଅଛି, ସେଇଥିପାଇଁ ଥଣ୍ଡା ଥଣ୍ଡା କୁଲ କୁଲ। ପଚାରିଛି କୋରରେ କାହାର ପରିମାଣ ସବୁଠୁ ଅଧିକ? ଆଜି ହିଁ ପଢ଼ିଛେ ନା କୋରକୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ ରେ? ନିଫେ ବୋଲି ଆମର କୁହାଯାଏ। କାହିଁକିନା ନିକେଲ ଆଉ ଫେରସ୍ କିମ୍ବା ଲୁହାର ପରିମାଣ
ସବୁଠାରୁ ଅଧିକ କୋଉ ଜାଗାରେ କିରେ ନା କୋରରେ ଲୁହାର ପରିମାଣ ଆମର ସବୁଠାରୁ ଅଧିକ ଆପଣଙ୍କ ରହିଅଛି ଚଳିବ। ନେକ୍ସଟ ଏଠି ପଚାରିଛି ଯେତିକି ବି ୱେଦର ଫେନୋମେନନ୍ ଆଜି ହିଁ ଆପଣଙ୍କର ପଢିଛେ ଯେତିକି ବି ପାଣିପାଗରେ ଆପଣଙ୍କର ପରିବର୍ତ୍ତନ ହୁଏ ବା ୱେଦର ଫେନୋମେନନ୍ ସବୁ ଆପଣଙ୍କର କୋଉ ଜାଗାରେ ଆପଣଙ୍କର ହେଇଥାଏ ଆମେ ଜାଣିଛେ ଟ୍ରୋପୋସ୍ଫିୟରରେ ଆପଣଙ୍କ ଯେତିକି ବି ୱେଦର ଫେନୋମେନନ୍ କିମ୍ବା ପାଣିପାଗରେ ପରିବର୍ତ୍ତନ ହୁଏ ସବୁ ଟ୍ରୋପୋସ୍ଫିୟରରେ ଆପଣଙ୍କର ହେଇଥାଏ। ଆସ୍ଥେନୋସ୍ଫିୟର ଇଜ୍ ଏ ପାର୍ଟ ଅଫ୍ ଆପଣଙ୍କର ମନେ ଅଛି ରେ ଲିଥୋସ୍ଫିୟର ଆସ୍ଥେନୋସ୍ଫିୟର ଦେଖନ୍ତୁ ଆଜି ମଧ୍ୟ ପଢିଛେ କେମିକାଲି ଆମ ପୃଥିବୀକୁ ତିନି ଭାଗରେ ଡିଭାଇଡ୍ କରାଯାଏ ଆମେ ଯୋଉଠି ରହୁଛେ ସେଟା ହେଉଛି କ୍ରଷ୍ଟ ତା ତଳପଟେ ଆପଣଙ୍କର ମାଣ୍ଟାଲ ଆମର ଏବଂ ସବୁଠୁ ତଳପଟେ କର ଏବଂ ଫିଜିକାଲି ତାକୁ ପୁଣି ଆମର ପାଞ୍ଚ ଭାଗରେ ଆପଣଙ୍କ ଡିଭାଇଡ୍ କରାଯାଏ ମନେ ଅଛି ରେ ଏଇଟା ହେଉଛି ଆପଣଙ୍କ ଲିଥୋସ୍ଫିୟର ଏଇଟା ହେଉଛି ଆପଣଙ୍କର ଆସ୍ଥେନୋସ୍ଫିୟର ଏଇଟା ହେଉଛି ଆପଣଙ୍କର ମେସୋସ୍ଫିୟର ଏଇଟା ହେଉଛି ଆପଣଙ୍କର ଆଉଟର କୋର ଆଉ ଏଇଟା ହେଉଛି ଆପଣଙ୍କର ଇନର କୋର ତ ପଚାରିଛି ଆସ୍ଥେନୋସ୍ଫିୟର ଆପଣଙ୍କର କୋଉଠି ଅଛି ମାଣ୍ଟାଲ ଉପର ପଟେ ନା ତ ଆମେ କହିଦେଇପାରିବା ଆପାର ମାଣ୍ଟାଲ ବୋଲି ଆମେ କହିଦେଇପାରିବା ଦେଖୁ ଦେଖୁ କରି ହେଉଛି କି ନାଇଁ କୁହନ୍ତୁ କହି ହେଉଛି ତ ଭେରି ଗୁଡ୍ ନେକ୍ସଟ ପଚାରିଛି ଦ ଲୋକାଲ ବଡିଜ ଇନ୍ ଇଣ୍ଡିଆ ଆର୍ ବ୍ରଡଲି କ୍ଲାସିଫାଇଡ୍ ଇନ୍ ନର୍ମାଲି ମାନେ ଲୋକାଲ ବଡି ଗୁଡା କିପରି ଗ୍ରାମରେ ଆପଣଙ୍କର ଯୋଉ ଗ୍ରାମାଞ୍ଚଳ ଆଉ ଗୋଟେ ସହରାଞ୍ଚଳ ତ ଦୁଇ ଭାଗରେ ହିଁ ତ ଡିଭାଇଡ୍ ହବ ନା ଆଉ କ'ଣ ଅଛି ଆଉ ଯୋଉ ପି ଆଉ ଏମ୍ ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟି ଏରିଆ ଯୋଉଟା ଆମେ ଆପଣଙ୍କର କହୁଛେ ଏଠି ପଚାରିଛି ହ୍ୱିଚ୍ ପାର୍ଟ ହେଲ୍ପସ୍ ମାନେ ଆମର କ'ଣ କଲେ ଜଙ୍ଗଲ ଅଧିକରୁ ଅଧିକ ବଞ୍ଚିବ ଆମେ ଜାଣିଛେ ଡିଫରେଷ୍ଟେସନ ମାନେ ତ ଗଛ କାଟିବା ଗଛ କାଟିଲେ ଜଙ୍ଗଲ ବଞ୍ଚିବ କେମିତି ଗଛ ଆମେ ଲଗେଇବା ଯେତେ ଅଧିକରୁ ଅଧିକ ଆମେ ଜଙ୍ଗଲ ବା ଗଛ ଲଗେଇବା ନା ସେତେ ଅଧିକ ଆପଣଙ୍କର କ'ଣ କରେ ଫରେଷ୍ଟ ଆପଣଙ୍କର ବଞ୍ଚି ବଞ୍ଚି ଯିବ ଆଉ ନେକ୍ସଟ ପଚାରିଛି ହାଉ ହେଭ୍ ହିଷ୍ଟୋରିଆନ୍ସ ଟ୍ରାଡିସନାଲି ଡିଭାଇଡେଡ୍ ଇଣ୍ଡିଆନ୍ ହିଷ୍ଟ୍ରି ବେସିକାଲି ହିଷ୍ଟ୍ରି ଆପଣଙ୍କର କେତେ ଭାଗରେ ଆମେ ପଢିଛେ ତିନି ଭାଗରେ ନାରେ ଏନସିଏଣ୍ଟ ମେଡେଭାଲ ଆଉ ଗୋଟେ ହେଉଛି ମଡର୍ଣ୍ଣ ତିନି ଭାଗରେ ଆମେ ହିଷ୍ଟ୍ରି ବେସିକାଲି ଆପଣଙ୍କର ପଢିଥାଉ ଠିକ ଅଛି ନେକ୍ସଟ ପଚାରିଛି ହ୍ୱିଚ୍ ଏମଙ୍ଗ ଦ ଫଲୋଇଂ ଡେଫିସିଟ୍ ଦ ଲାଇଫ୍ ଅଫ୍ ଦ ଆର୍ଲି ବେଦିକ ଏଜ୍ ଇନ୍ ଇଣ୍ଡିଆ ଦେଖ ବେଦମାନଙ୍କ ସମ୍ପର୍କରେ କୋଉଠି ଆମେ ମାନେ ସବୁଠାରୁ ପୁରାତନ ବେଦକୁ ଆମେ ଜାଣିଛେ ଋକ୍ ବେଦ ଆପଣଙ୍କର ଅଟେ ଠିକ ଅଛି ବହୁତ ଯାହାକୁ 10ଟି ମଣ୍ଡଳରେ ଡିଭାଇଡ୍ କରି ନିମେଷ୍ଟେମେଟିକ୍ସ ନାଠୁ ଜାଣିପାରୁଛ ନମ୍ବରରୁ ନିମେଷ୍ଟେମେଟିକ୍ସ ଆପଣଙ୍କର ହେଇଯିବ ତ କାହା ସମ୍ପର୍କରେ ପଢିବାକୁ କଏନ୍ସ ମାନଙ୍କ ସମ୍ପର୍କରେ ପଢିବାକୁ ଆମେ ନିମେଷ୍ଟେମେଟିକ୍ସ ବୋଲି ଆପଣଙ୍କର କହିଥାଉ ଠିକ ଅଛି ଭେରି ଗୁଡ୍ ନେକ୍ସଟ ପଚାରିଛି ଆମ ଓଡ଼ିଶାର ବିଧାନସଭା ସିଟ୍ ଆପଣଙ୍କର କେତେ ଆମେ ଜାଣିଛେ ନା ଓଡ଼ିଶାର ବିଧାନସଭା ସିଟ୍ ଆପଣଙ୍କର ହେଉଛି 147 ଯୋଉଠି ଏସଟି ମାନଙ୍କ ପାଇଁ କେତେ ରହିଛି ଆମର ଆଉ ଏସସି ମାନଙ୍କ ପାଇଁ କେତେ ମନେ ଅଛି ନା ଏସଟି ମାନଙ୍କ ପାଇଁ 24ଟି ଆଉ ଏସସି ମାନଙ୍କ ପାଇଁ ଆପଣଙ୍କର 32ଟା ଆପଣଙ୍କର ରହିଛି এইটা উল্টা ଭଲସେ ମନେ ଦେଖ 32 ତ ନା 33 ଆମେ ଜାଣିଛେ ଏସଟି ମାନଙ୍କ ପାଇଁ ଆପଣଙ୍କର 33ଟି ରହିଛି ଆଉ ଏସସି ମାନଙ୍କ ପାଇଁ କେତୋଟିରେ ଆମର ନା 24 नो ଡିଫରେନ୍ସ ଅଛି ସେମିତି ଲୋକସଭାରେ ଆପଣଙ୍କର କେତେରେ ନା ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ ଆପଣଙ୍କର 550 ଯୋଉଥିରେ ଆମର 84 ଆଉ 47 ହେଲା ସେଇଠି ଆପଣଙ୍କର ଏସସି ମାନଙ୍କ ପାଇଁ ଅଧିକ ଅଛି ରେ ଆଉ ଆପଣଙ୍କର ଏସଟି ମାନଙ୍କ ପାଇଁ ଏଟା ଠିକ ଅଛି ନେକ୍ସଟ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ କ'ଣ ପଚାରିଛି ହ୍ୱିଚ୍ ଏମ୍ ଅଫ୍ ଦ ଫଲୋଇଂ ମେଟେରିଆଲ୍ସ ଇଜ୍ ଆଚ୍ଛା ଏଇ ଭିତରୁ କୋଉଟା ବାୟୋଡିଗ୍ରେଡେବୁଲ ମାନେ ଯୋଉଟା ମାଟିରେ ଆପଣଙ୍କର ମିଶେ ତାକୁ ଆମେ ବାୟୋଡିଗ୍ରେଡେବୁଲ ବୋଲି ଆମେ କହିଥାଉ ଦେଖନ୍ତୁ ଗ୍ଲାସ୍ ତ କେବେ ଆପଣଙ୍କର ମାଟିରେ ମିଶିବନି ରେ ପିଭିସି ପାଇପ୍ ବି ଆପଣଙ୍କର ମିଶିବନି ସିନ୍ଥେଟିକ୍ ରବର ବି ଆପଣଙ୍କର ମିଶିବନି ତାହେଲେ କୋଉଗୁଡ଼ା ଆପଣଙ୍କର ମାଟିରେ ମିଶିଥାଏ ବୋଲି ଆପଣଙ୍କୁ ପଚାରିଛି ଭେଜିଟେବୁଲ ଚୋପା ଗୁଡ଼ା ଆପଣଙ୍କର ମିଶିବ ଚାଲିକା ସବୁଗୁଡ଼ା ଦେଖୁ ଦେଖୁ କରି ହେଉଛି କି ନାଇଁ ଆପଣ ନିହାତି ଜଣେଇବେ ଦେଖୁ ଦେଖୁ କରି ହେଉଛି ରେ ପୁଣି ଦେଖାହବ ଥ୍ୟାଙ୍କ ୟୁ।